ଏବେ ବି ଜଳେଶ୍ୱର ଅନେକ ନଈକୂଳିଆ ପଞ୍ଚାୟତକୁ ଭସାଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାରେ ପଢ଼ି ଆସିଲେ ସିଧାସିଧା ପ୍ରଭାବିତ ହୁଅନ୍ତି ଜଳେଶ୍ୱର ବ୍ଲକର 28 ପଞ୍ଚାୟତ ଲୋକେ। ଅଧିକାଂଶ ଗାଁରେ ପାଣି ପଶେ, ଲୋକେ ଜଳବନ୍ଦୀ ହୁଅନ୍ତି। ସେମିତି ଚାଷୀଙ୍କ ଅବସ୍ଥା ସେତେବେଳେ ସାଂଘାତିକ ହୋଇପଡ଼େ। ବର୍ଷକ ଯାକର ହାଡ଼ଭଙ୍ଗା ପରିଶ୍ରମ ବନ୍ୟା ପାଣିରେ ଯାଏ। ବନ୍ୟା ସମସ୍ୟା ପାଇଁ ଜଳେଶ୍ୱରର ଚାଷୀ ବର୍ଷ ବର୍ଷ ଧରି କାନ୍ଦୁଛନ୍ତି, ହେଲେ ଏଯାଏଁ ସେମାନଙ୍କ ସମସ୍ୟା ଯଥାପୂର୍ବଂ ତଥା ପରଂ। ଆଗଥର ପ୍ରଶାସନ ଡିକ୍ଲିୟର କରିଥିଲା, ଏ ବର୍ଷ ପ୍ରଶାସନ ଏଥର ବନ୍ୟାରେ କିଛି ବି ଡିକ୍ଲିୟର କଲାନି, ଯାହାକି ଆମେ ଜାଣିପାରିଲୁ ନାହିଁ। ସବୁ ଚାଷ ଜମି ତଳା ମାରା ହେଇ ବିଲରେ ଥିଲା, ସେ ଗୁଡ଼ା ବି ରାତି ରାତ ଭାସିଗଲା। ଆଉ କ'ଣ କରିବୁ, ପ୍ରଶାସନ ଏମିତି ତରବରିଆ କାମ କଲେ ଆମେ କ'ଣ କରିବୁ। ତେରଟା ଗାଁ ପୁରା ବୁଡ଼ିକି ଅଛି, ତାଙ୍କ ଘର ଭିତରକୁ ପୁରା ପାଣି ପଶିଗଲାଣି। ଏପଟେ ଆମର ତଳବାଲା ଏପଟ ସୁଙ୍ଗମୁହ, ସେପଟେ ବିଷ୍ଣୁପୁର ପଞ୍ଚାୟତ ଟୋଟାଲ। ବାଲେଶ୍ୱର ଜିଲ୍ଲାରେ ଆବାସ ଦୁର୍ନୀତିର ହବ୍ ବି ପାଲଟି ସାରିଛି ଜଳେଶ୍ୱର। ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଭୁଲି ଆଗ ଗୁରୁତ୍ୱ ମିଳେ ଦଳ ଭାଇ। ଯଦି ବି ଯୋଗ୍ୟ ହିତାଧିକାରୀଙ୍କ ଭାଗ୍ୟରେ ଘର ଖଣ୍ଡେ ଜୁଟେ, ତେବେ ସେମାନଙ୍କ ପାଖରୁ ଅନେକ ସ୍ଥାନରୁ ଆଦାୟ ହୁଏ ଅର୍ଥ। ଲାଞ୍ଚ ନ ଦେଲେ ଘର ତିଆରି ହୁଏନି, ତ ଆଉ କେଉଁଠି ଅଧା ଘରକୁ ସମ୍ପୂର୍ଣ୍ଣ ଘର ଦର୍ଶାଇ ବାକି କିସ୍ତିର ଟଙ୍କାକୁ ପକେଟସ୍ଥ କରନ୍ତି ନେତା ଓ ଅଫିସର। ଆଜି ବି ଅନେକ ହିତାଧିକାରୀ ଘରେ ଖଣ୍ଡେ ପାଇଁ ସେମିତି ଚାତକ ଭଳି ଚାହିଁ ରହିଛନ୍ତି। କାଇଁ ଆମେ ତ ପାଇନାହାନ୍ତି, ଖାଲି ସିନା କହୁଛି ଯେ ଏଇଟା କରିବା ସେଟା କରିବା ଘର କରିବା, ଆଉ ଘର ନା ଦୁଆର ଜାଗା ନା ଢିପା କିଛି ନାହିଁ। ସରକାର ଆଉ କି ସେଇଟା ତ ଆଉ କିଛି ତ ମିଳୁନି। ଧନୀ ଲୋକ ତ ପାଉଛେ ନା, ଆମର ଗରିବ ଲୋକ ନାହିଁ। ଗରିବ ଲୋକ ପାଇବା କଥା, ଉଚ୍ଚକା କାଇଁ ଗରିବ ଲୋକ କାଇଁ ପାଉଛି, ଧନୀ ଲୋକ ତ ସବୁ। ବନ୍ୟା ଓ ରାସ୍ତାଘାଟର ଉନ୍ନତିକରଣ ପ୍ରତିଶ୍ରୁତି ଦେଇ ଅଶ୍ୱିନୀ ପାତ୍ର ଦୁଇ ଦୁଇ ଥର ନିର୍ବାଚନ ଜିତିଛନ୍ତି, ହେଲେ ନିର୍ବାଚନ ପରେ ଲାଗେ ଯେମିତି ଦେଇଥିବା ପ୍ରତିଶ୍ରୁତିକୁ ସେ ଭୁଲି ଯାଇଛନ୍ତି। ଆଜି ବି ଜଳେଶ୍ୱର ଅନେକ ଗାଁ ଅଛି ଯେଉଁଠି ରାସ୍ତାର ହାଲ ଦେଖିଲେ ରକ୍ତ ଶୁଖିଯିବ। ପୋଲ ନଥିବାରୁ ଆଜି ବି ନଦୀକୂଳିଆ ଲୋକେ କେଉଁଭଳି ଭାବରେ ସମସ୍ୟା ଭୋଗନ୍ତି ତାହା ନିଜେ ନ ଦେଖିଲେ ବିଶ୍ୱାସ କରିହେବନି। ରାସ୍ତାଘାଟ ଯେଉଁ ଦେଖିବାକୁ ଗଲେ ଯେଉଁ ମେନ୍ ରାସ୍ତା ଛଡ଼ା ଗୋଟେ ଆମ୍ବୁଲାନ୍ସ ଯିବା ଭଳିଆ ରାସ୍ତା ବା ଲୋକଙ୍କ ପାଖରେ ପହଞ୍ଚିବା ଭଳିଆ ରାସ୍ତା, ଯେ ଠିକ୍ ଭାବରେ ରାତି ଦ୍ୱିପରେ ଗୋଟେ ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବା ବା ଯେଉଁ ବ୍ୟବସ୍ଥା କରିବା, ଇଏ କିଛି ନାହିଁ। କାରଣ ଇଲେକ୍ସନ୍ ବେଳେ କେବଳ ନେତାମାନେ ଆସନ୍ତି, ବିଭିନ୍ନ ସମୟ ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି, ଆଉ ପ୍ରତିଶ୍ରୁତି ଦେଲା ପରେ ସେମାନେ ଏସି ଘରକୁ ପଳେଇଯାଆନ୍ତି। ଅଶ୍ୱିନୀ ପାତ୍ର ଯିଏ ବିଧାୟକ ଅଛନ୍ତି, ଆଜ୍ଞା ଆମେ ତାଙ୍କୁ ଏଠି ଭୋଟ୍ ଦେଇକି ଚାରି ଚାରିଥର ନିର୍ବାଚନ ନିର୍ବାଚିତ କରିଛୁ। ସେ ବିକାଶ ନାଁରେ ଗୋଟେ କଳଙ୍କ କହିବା କାହିଁକି, ଚାରି ଚାରିଥର ଯିଏ ବିକାଶ, ବର୍ତ୍ତମାନ ବି ଆପଣ ଯାଆନ୍ତୁ ଗାଁ ଗହଳିକୁ, ଦେଖିବେ ଗାଁକୁ ଆମ୍ବୁଲାନ୍ସ ଯିବା ଭଳିଆ ରାସ୍ତା ନାହିଁ। ଜଳେଶ୍ୱର ଚାଷ ପ୍ରବଣ ଅଞ୍ଚଳ, ଏଠି ଚାଷୀମାନେ କେବଳ ବନ୍ୟା ମାଡ଼ରେ ଲହୁଲୁହାଣ ଯେ ହୁଅନ୍ତି ସେ କଥା ନୁହେଁ। ଟନ୍ ଟନ୍ ପନିପରିବା ଉତ୍ପାଦନ ହେଉଥିଲେ ବି ମନ୍ତ୍ରୀ ଅଶ୍ୱିନୀ ବାବୁ ନିଜ ଇଲାକାରେ ଶୀତଳ ଭଣ୍ଡାରଟି ମଧ୍ୟ ବ୍ୟବସ୍ଥା କରିପାରିଲେନି, ଯେଉଁଥିପାଇଁ ଅଭାବୀ ବିକ୍ରିର ଶିକାର ହୁଅନ୍ତି ଚାଷୀ। ସେମିତି ତ ଆଖି ଦୃଶ୍ୟା ଶିଳ୍ପ ଜଳେଶ୍ୱର ନାହିଁ, ଉପରେ ଚାଷୀଙ୍କ ହାଲତ ଖରାପ। ଏମିତି ପାଠ ପଢ଼ି ଯୁବବର୍ଗ କରିବେ କ'ଣ, ବାଧ୍ୟ ହୋଇ ଭିଟାମାଟି ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି। ଏହି ସମସ୍ୟାର ସମାଧାନ ଦିଗରେ ଅଶ୍ୱିନୀ କଦାପି ଗୁରୁତ୍ୱ ଦେବା ଭଳି ମନେ ହୁଏନି। ଆମେ ଫୁଟି, କାକୁଡ଼ି, ତରଭୁଜ ଆଉ ମାନେ ବାଦାମ, ଧାନ, କଖାରୁ, ବାଇଗଣ, ଏଇ ସବୁ ଚାଷ ହୁଏ ଆଉ। ସାଙ୍ଗେ ସାଙ୍ଗେ ଜଳେଶ୍ୱର ବଜାରକୁ ନିଆଯାଏ, ଯେତେବେଳେ ଚାହିଦା ନଥାଏ ସେଇଠି ରଖିଦେଇକି ପଳେଇ ଆସିତେ ହୁଏ, ନହେଲେ ଆଉ କାହାକୁ ଯଦି ସେଠୁ ବଜାର ଯଦି ବିକ୍ରି ନହେଲା ତାହେଲେ ଏଠି ଛକ ପକରେ ଯେ ମାନେ କମ୍ ଦାମରେ ଦେଇଦିଏ ଆଉ। ମନ୍ତ୍ରୀ କହିବାର କିଛି ଅସୁବିଧା ନାହିଁ, ମନ୍ତ୍ରୀ ତ ଆହୁରି କାମ ବହୁତ ସ୍ପିଡ୍ ଅପ୍ରେ ହେବା କଥା। ଗୋଟେ ଆପଣଙ୍କର ସେଠି କୋଲ୍ଡ ଷ୍ଟୋରେଜ୍ ହେବା କଥା, କୋଲ୍ଡ ଷ୍ଟୋରେଜ୍ ଗୋଟେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ହେଇପାରିଲେ, ଆମକୁ ତ ଦୁଃଖର ବିଷୟ। ଓଡ଼ିଶା ରାଜ୍ୟରେ ଆମର ମନ୍ତ୍ରୀ ଅଛନ୍ତି, ସିଏ କୁଇକ୍ ସ୍ପିଡ୍ ଅପ୍ ନେଇକି କାମ କରିବା କଥା। ସେହିଭଳି ଜଳେଶ୍ୱର ମାଙ୍କିଡ଼ିଆରେ ଟସନ୍ ଶାଢ଼ୀ ବୁଣି ଲୋକେ ପେଟ ପୋଷନ୍ତି, ସେମାନଙ୍କର କୌଳିକ ବୃତ୍ତି ହେଉଛି ଏହି ଶାଢ଼ୀ ବୁଣା। ହେଲେ ଗୋଟିଏ ପଟେ ଚାହିଦା କମିବା ଏବଂ ଅନ୍ୟପଟେ ସରକାରୀ ସାହାଯ୍ୟ ସହଯୋଗ ନ ମିଳିବା କାରଣରୁ ସେମାନଙ୍କର କୌଳିକ ବୃତ୍ତି ବି ଉଜୁଡ଼ି ଯିବାକୁ ବସିଲାଣି। ସ୍ଥିତି ଭଲ ନାହିଁ, ମାନେ କାରିଗର ସବୁ ହଜିଯାଉଛି, ମାନେ ଲୋକ ଛୁଆମାନେ ଆଉ କେହି କାରିଗର କାମ ଶିଖୁନାହାନ୍ତି, ବୁଝିଲା ନା, କାହିଁକି ନା ମଜୁରୀ ଆସୁନି,
ମାନେ ଯେମିତି ପରିମାଣ ବର୍ତ୍ତମାନ ସମାଜରେ ବଜାର ଯେମିତି ଚାଲିଛି, ଲୋକ 100 ଟଙ୍କା 50 ଟଙ୍କା ଇନକମ୍ କରିବ ଚଳିବ କେମିତି? ମାନେ ଜିନିଷପତ୍ର ତସରଟା ରେଟ୍ ବଢ଼ି ଚାଲିଛି, ମିଳୁନି ବି ଠିକ୍ ରକମ, କିନ୍ତୁ ଶାଢ଼ୀ ତିଆରି କଲାବେଳକୁ ଶାଢ଼ୀଟା ମାର୍କେଟିଂ ହେଇପାରୁନି। ମାନେ ଶାଢ଼ୀର ରେଟ୍ ହେଲାବେଳକୁ ଯିଏ ହେଲେ ମୁହଁ ମୁଡ଼ୁଛି ଯେ ଏତେ ରେଟ୍ ହେଇଗଲା, କିନ୍ତୁ ତସର ଗଲା ବର୍ଷ ଆମର 4,000 ଥିଲା, ଏ ବର୍ଷ ତସର ସୁଦ୍ଧା 8,000 ଟଙ୍କା ହେଇଗଲା। କିନ୍ତୁ ସେଟା ପାଇଁ କାହାରି ମାନେ ଚିନ୍ତା ନାହିଁ, କିନ୍ତୁ ଶାଢ଼ୀ 3,000 ଥିଲା 4,000 ହେଲାବେଳକୁ ହିଁ ଶାଢ଼ୀଟା 4,000 ହେଇଗଲା। ହଁ, ଏଇଟାର ମେନ୍ ହେଉଛି ମାର୍କେଟିଂ ଦରକାର। ମାନେ ଜିନିଷଟା ଆମେ ଧର ତିଆରି ହେବ, ତିଆରି ଜିନିଷଟା ବିକ୍ରି କରିବା ଦରକାର। ଏଇ ସରକାର କଲେ ଆମର ବୁଣାକାର ହଜିଯାଉଛି। କାରଣ ଯୁବପିଢ଼ି ଯେତେ ସବୁ କିଏ ବାହାରେ ରହିଲା, କିଏ ଏମ୍ଟେକ୍ କରୁଛି, କିଏ ବିଟେକ୍ କରୁଛି, କିଏ ଗ୍ରାଜୁଏସନ୍ କରୁଛି, ସେମାନେ ଆଉ କାହିଁକି ତନ୍ତ ବୁଣିବେ? ନାଇଁ, ଜଣେ ବିଟେକ୍ ପାଠ ପଢ଼ିକି ସିଏ କ'ଣ ଏଠି ସେ ପେମେଣ୍ଟ ପାଇବ କି? ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଇଲାକା ଏବେ ଧଳା ଜହର ବା ବ୍ରାଉନ୍ ସୁଗରର ନୂଆ ହବ୍ ପାଲଟିଛି। ବେକାରୀ ସମସ୍ୟା ଯେମିତି ବଢ଼ୁଛି, ତା ସାଙ୍ଗରେ ପାଦ ଦେଇ ଆଗକୁ ବଢ଼ୁଛି ବ୍ରାଉନ୍ ସୁଗର ବିଜନେସ୍। ଅବକାରୀ ବିଭାଗ ଅଶ୍ୱିନୀଙ୍କୁ ମିଳିବା ପରେ ବ୍ରାଉନ୍ ସୁଗାର ବେପାରରେ ରୋକ ଲାଗିବ ବୋଲି ଲୋକେ ଭାବିଥିଲେ, ତେବେ ତାହା ସ୍ୱପ୍ନରେ ରହିଗଲା। ସକାଳୁ ଉଠିଲେ ରାତି ପାଇଲେ ମଦ ବାଟରେ ସବୁ ବସୁଛନ୍, ବିକାଶ ତ ଦୂରର କଥା, ଡ୍ରଗ୍ସ ମାଫିଆ ଗୋଚାଳନ ସବୁ ତୁମେ ଏଇଠୁ ଦେଖିପାରିବ। ଡେଲି ଡେଲି ମୋବାଇଲ ଚୋରି, ଡ୍ରଗ୍ସ ବେପାର ସବୁ ପୁରା ସକାଳୁ ଷ୍ଟାର୍ଟିଂ। ସେହିପରି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ହେବା ପରେ ରାଇବଣିଆ ଦୁର୍ଗ, ଦୀନକୃଷ୍ଣଙ୍କ ସ୍ମୃତିପୀଠ ଏବଂ ସୁବର୍ଣ୍ଣରେଖା ତଟରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ମଧ୍ୟ ଅଶ୍ୱିନୀ ପଦକ୍ଷେପ ନେବେ ବୋଲି ଲୋକେ ଆଶା ବାନ୍ଧିଥିଲେ। ହେଲେ ଦୁର୍ଭାଗ୍ୟ, ଏବେ ବି ତାହା ପୂରଣ ହୋଇପାରିନି। ଜଳେଶ୍ୱରରେ ଟ୍ରାଫିକ୍ ସମସ୍ୟା ବି ଆଉ ଏକ ବଡ଼ ସମସ୍ୟା, ଯାହାକୁ ଦୂର କରିବା ପାଇଁ ଗତଥର ପ୍ରତିଶ୍ରୁତି ଦେଇଥିଲେ ଅଶ୍ୱିନୀ। ହେଲେ ରାଜଗୈ ବାଦଗୈ ଭଳି ସବୁ କଥା ପାସୋରି ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଯେଉଁଥିପାଇଁ ଜଳେଶ୍ୱରରେ କୁହୁଳିଲାଣି ଜନ ଅସନ୍ତୋଷ। ସବୁ ଜିମାରେ ଭରପୁର ଏହି ଅଞ୍ଚଳ ସୁବର୍ଣ୍ଣରେଖା ନଦୀ ଶଯ୍ୟାରେ ଗଢ଼ି ଉଠିଛି। ଏଠାକାର ସମ୍ଭାବନାକୁ ନେଇ ନେତାଏ ନିର୍ବାଚନ ବୈତରଣୀ ପାରି ହୁଅନ୍ତି, ହେଲେ ଦେଇଥିବା ଆଶା ଏବଂ ପ୍ରତିଶ୍ରୁତି ପାଳନ କରିବାରେ ଫେଲ୍ ମାରିଛନ୍ତି ଏଠାକାର ନେତା। ତେବେ ଆଗାମୀ ନିର୍ବାଚନରେ ଜନତା ହେଲେଣି ପ୍ରସ୍ତୁତ ନେତାଙ୍କୁ ପ୍ରଶ୍ନ କରିବା ପାଇଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।